ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଆଜି କଣ୍ଟାବାଞ୍ଜି ମଣ୍ଡଳ ଭାରତୀୟ ଜନତା ପାର୍ଟି ପକ୍ଷରୁ 38ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଗଠନ କରାଯାଇଥିଲା ଓ କେଉଁ ସ୍ଥିତିରେ ଗଠନ ହୋଇଥିଲା ସେ ବିଷୟରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ରମାକାନ୍ତ ମହାପାତ୍ର ଆଲୋକପାତ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରେ ଆଜି ଗାଁ ଗାଁକୁ ସଡ଼କ ସଂଯୋଗ ହୋଇପାରିଛି ଓ ଲୋକମାନଙ୍କୁ ଏହାର ସୁବିଧା ମିଳିପାରିଛି। ଏହି ପ୍ରତିଷ୍ଠା ଦିବସରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି ନିଜ ବକ୍ତବ୍ୟରେ ଦଳର କାରୁକାର୍ଯ୍ୟ ଓ ଲୋକହିତ ନିମନ୍ତେ କେଉଁ କେଉଁ କାର୍ଯ୍ୟ ସବୁ କରାଯାଇଛି ସେ ବିଷୟମାନଙ୍କରେ ଆଲୋକପାତ କରିଥିଲେ। 38ତମ ପ୍ରତିଷ୍ଠା ଦିବସରେ କଣ୍ଟାବାଞ୍ଜି ସଭାପତି ସୁରାରୀ ଲାଲ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ମୃତିରାଣୀ ମହାପାତ୍ର ଓ ଶତାଧିକ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। आज हमारे यहाँ काटामाजी में हरिभवन में पूरे मंडल की मीटिंग बुलाई गई थी। उसमें मतलब बीजेपी के मतलब वरिष्ठ कार्यकर्ता सारे सदस्य सम्मिलित हुए थे। बहुत जोर शोर से प्रतिशत मनाया गया और मतलब मोदी जी के प्रोग्राम को आगे बढ़ाने की चर्चा की। କର୍ମକର୍ତ୍ତାମାନଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ ଆଜିର ଏହି ପ୍ରତିଷ୍ଠା ଦିବସ ପାଳନ କଲୁ ଏବଂ ଯେଉଁ ବିଷୟ ନରେନ୍ଦ୍ର ମୋଦିଜୀ କହୁଛନ୍ତି, ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏକ ମନ ଏକ ଚିତ୍ତରେ ସମସ୍ତ କର୍ମୀଙ୍କୁ ଧରି କି ପ୍ରକାର ଚାଲିବା ତାହା ଚର୍ଚ୍ଚା ଆଲୋଚନା ଆଜି କରି ଏହି ଦିବସଟା ପାଳନ କରୁ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।